ହ୍ୟାଲୋ ସାଙ୍ଗମାନେ, welcome back to my YouTube channel। ଆଜି ଆମେ ସକାଳ ଜଳଖିଆରେ ବନେଇବୁ ଗାଜର ହାଲୁଆ। ଦେଖନ୍ତୁ, ମୁଁ ଏଠି ଗାଜର ହାଲୁଆ କରିବା ପାଇଁ ଛଅଟା ମିଡ଼ିୟମ୍ ସାଇଜ୍ର ଗାଜର ନେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଏମିତି ଭଲ ଭାବରେ ଧୋଇ ସାରିବା ପରେ ଆମେ ତା'ର ଉପରକୁ ଟିକେ କୋରି ନେବା, ଯାହାଫଳରେ ଗୋଟେ ଚେର ଟାଇପ୍ର ଏମିତି ଥାଏ, ଯେଉଁଟା ବାହାରିଯିବ। ଏବେ ଆମେ ତାକୁ କଟର୍ ମେସିନ୍ରେ କୋରି ନେଇଛୁ। ଦେଖନ୍ତୁ, ଏଠି ଆମର ଭଲ ଭାବରେ କୋରା ହେଇକି ରେଡ଼ି ହେଇଯାଇଛି। ମୁଁ ଏବେ ପ୍ରେସର ବସେଇକି ସେଥିରେ ପକେଇଲି କିଛି ଦେଶୀ ଘିଅ। ଘିଅଟା ମେଲ୍ଟ ହେଇ ଆସିବା ପରେ ମୁଁ କୋରିକି ରଖିଥିବା ଗାଜରକୁ ପକେଇ ନେଉଛି। ଏବେ ଆମେ ଗାଜରକୁ ସନ୍ତୁଳି ନେବା। ଗାଜର ଯେପର୍ଯ୍ୟନ୍ତ 60% ଆଡ଼େ ସିଝି ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ଏକୁ ସନ୍ତୁଳି ନେବେ। ମୁଁ ଏଠି ଗାଜରଟା ନରମ ହେବା ପାଇଁ କିଛି ଲୁଣ ପକାଇ ନେଇଥିଲି। ଏମିତି ମଝିରେ ମଝିରେ ଖଡ଼ିକାରେ ଚଲେଇ ନେଉଥିବେ, ଯେମିତି ତା'ର ତଳଟା ନ ଲାଗିଯାଏ। ଏଇଠି ଆମର ଗାଜର ଭଲ ଭାବରେ ସନ୍ତୁଳି ହେଇ ଆସିଲାଣି। ଏବେ ଆମେ କ୍ଷୀର ପକାଇବା। ମୁଁ ଏଠି 400 ଗ୍ରାମ କ୍ଷୀର ନେଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ କିମ୍ବା ବେଶୀ ଦେଖିକି ନେଇପାରିବେ। ହାଲୁଆରେ କ୍ଷୀର ଆଡ଼୍ କରିସାରିବା ପରେ ଆମେ ସେଥିରେ ପକାଇବା ଚିନି। ଚିନିଟା ଆଗରୁ ପକାଇବେନି, ନହେଲେ ଗାଜରଟା ନରମ ହେବନି। ଏଇଠି ମୁଁ ଫ୍ଲେଭର୍ ପାଇଁ ଦୁଇଟା ଗୁଜୁରାତିକୁ କୁଟିକି ନେଇଯାଇଛି। ଏବେ ଆମେ ଏକୁ ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ ଆମର ସହଜ ଆଉ କମ୍ ସମୟରେ ଗାଜର ହାଲୁଆ ପ୍ରସ୍ତୁତ ହୋଇସାରିଛି। ଯଦି ଆପଣମାନଙ୍କୁ ଆମର ରେସିପିଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।